ସ୍କୁଲରେ G20 ବିଷୟରେ ବହୁତ ସାରା ପ୍ରୋଗ୍ରାମ୍ ହେଉଛି। ୟା ପୂର୍ବରୁ ସ୍ପିଚ୍ର ପ୍ରୋଗ୍ରାମ୍ ହେଇଥିଲା, ଆଜି ଡିବେଟ୍ର ପ୍ରୋଗ୍ରାମ୍ ଥିଲା। ଏଇଥିରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି, ଆମ ଫ୍ୟୁଚର୍ ପ୍ରତି କିଛି ପ୍ରେରଣା ମିଳୁଛି, ଆମ ସୋସାଇଟିରେ କ'ଣ ଚାଲୁଛି ଆମକୁ ସବୁ ଜାଣିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କୁ ଏଇଥିପାଇଁ ମୁଁ ବହୁତ ଆଭାରୀ ରହୁଛି କି ପ୍ରଧାନମନ୍ତ୍ରୀ ଏମିତିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ଯାହାଦ୍ୱାରା କି ଆମକୁ ସବୁ ଶିଖିବାକୁ ମିଳୁଛି, ଆମେ ସବୁ ଜାଣିପାରୁଛୁ। ହମାରେ ସ୍କୁଲ୍ରେ G20 ଅନ୍ତର୍ଗତ ବହୁତ ସାରା କାର୍ଯ୍ୟକ୍ରମ ହୋ ରହେ ହେଁ, ଜିସେ ହମେ ଟେକ୍ନୋଲୋଜି କେ ବାରେ ବହୁତ କୁଛ ଜାଣି ମିଲ ରହା ହେ ଔର ହମାରା ଯୋ ଆଜ କା ଜେନେରେସନ ହେ ଉସେ ଭି ବହୁତ କୁଛ ସିଖନେ କୋ ମିଲ ରହା ହେ। ଦରଅସଲ ଇଏ ଯୋ G20 ହମାରେ ଦେଶ ପୁରେ ଦେଶ ମେ ଚଲ ରହା ହେ ଔର ଇସକା ପ୍ରତିନିଧିତ୍ୱ ଇସ ବାର ହମାରା ଦେଶ ୟାନି ଭାରତ କର ରହା ହେ। ଇସକେ ଅନ୍ତର୍ଗତ ସଭି ବିଦ୍ୟାଳୟ ୟା ଫିର ବହୁତ ସାରି ଏସେ ଜଗହାଓଁ ପର G20 କେ ଅନ୍ତର୍ଗତ ବହୁତ ସାରି କାର୍ଯ୍ୟକ୍ରମ ଚଲାଏ ଜା ରହେ ହେଁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। हम G20 में जन भागीदारी कार्यक्रम में विभिन्न प्रतियोगिताएं करा रहे हैं। आज हमने वाद विवाद प्रतियोगिता कराई है, इससे हमारे बच्चों में सर्वांगीण विकास की भावना का विकास अग्रसर हो रहा है और मुझे लगता है G20 कार्यक्रम बहुत ही प्रभावी और सफल होने जा रहा है।